ଗୀତନାଥ ବିଦ୍ୟାପୀଠ ବାଲିସାହିଠାରେ ପାଚିକା ସହାୟକମାନଙ୍କ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନିରାପତ୍ତା ଓ ସ୍ୱଚ୍ଛତା ଆଧାରିତ ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆସ୍ପି ଦ୍ୟୁତିକୃଷ୍ଣ ଓ ଦେବରାଜ ଦାସ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଆଲୋଚନ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଆର୍ଏସ୍ ସିସି ଅଞ୍ଜନା ମଞ୍ଜୁରୀ ଦାସ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏଥିରେ 22 ଜଣ ପାଚିକା ସହାୟିକା ଯୋଗ ଦେଇଥିଲେ। ଆଜି ଆମ ବିଦ୍ୟାଳୟରେ ଖାଦ୍ୟ ନିରାପତ୍ତା ଓ ସ୍ୱଚ୍ଛତା ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଚାଲିଛି, ଯେଉଁଥିରେ ଗୋପାଳବା, ନିମସାହି ଏବଂ ରାଧାମଣି କ୍ଲଷ୍ଟରର ସହାୟିକା ଏବଂ ପାଚିକାମାନେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 3ଟି କ୍ଲଷ୍ଟରର 62 ଜଣ ଅଂଶଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।